কহই মন আরে মবুল কর, কলা শ্রীমুখ বারে দেখিবা চাল। কেতে দিনকু মন বান্ধিছু আন্ত, কি ঘেনি ଯିବୁ ତୋର ଛୁଟିଲେ ଘଟରେ। ମୋର ଲୋକରେ ନର ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ପରିପ୍ରକାଶ। ଯଥାର୍ଥରେ କୁହାଯାଇଛି ନରତ୍ୱଂ ଦୁର୍ଲଭ ଲୋକେ। ନରତ୍ୱ ବା ମଣିଷପଣିଆର ବିକାଶରେ ଜୀବନର ସାର୍ଥକତା ପ୍ରତିପାଦିତ ହୁଏ। ମାତ୍ର କ୍ଷଣିକ ସୁଖ ଓ ଭୌତିକ ଆକର୍ଷଣକୁ ସର୍ବସ୍ୱ ମନେକରି ମନୁଷ୍ୟ ଦୁଃଖକୁ ଆପଣେଇ ନେଉଛି। ମନୁଷ୍ୟର ଏହି ଦୁଃଖର କାରଣ ହେଉଛି ତାର ମନ। ମନ ବଶୀଭୂତ ମଣିଷ ହିଁ ନିଜ ଦୁଃଖର କାରଣ। ପଞ୍ଚେନ୍ଦ୍ରିୟ ଭଳି ମନ ମଧ୍ୟ ମନୁଷ୍ୟକୁ କରାଏ ବିପଥଗାମୀ ଓ ଦୁଃଖ ପଥର ଯାତ୍ରୀ। ମନ ବଡ଼ ଚଞ୍ଚଳ, ମନ ବଡ଼ ଦୁର୍ନିବାର। ଏହି ମନ ଯୋଗୁଁ ମନୁଷ୍ୟ ଅସାରକୁ ସାର ମନେ କରେ। ଏହି ମନ ମଣିଷକୁ ଦେଖାଇ ଦିଏ ଯେ ବାବୁରେ ଏଇଟା ଅପଥ ନୁହେଁ, ଏଇଟା ପଥ, ଏଇଟା ଅହିତ ନୁହେଁ, ଏଇଟା ହିତ, ଏଇଟା ପାପ ନୁହେଁ, ଏଇଟା ପୁଣ୍ୟ। ମଣିଷ ଏଇ ମନ କଥାରେ ପଡ଼ି ଅହିତକୁ ହିତ ମନେ କରେ, ପାପକୁ ପୁଣ୍ୟ ମନେ କରେ, ଅପଥକୁ ପଥ ମନେ କରେ। କିନ୍ତୁ ଶେଷରେ ସେ ହିତାହିତ ଜ୍ଞାନ ଭୁଲି କୁକର୍ମରେ ଲିପ୍ତ ରହି ନର୍କରେ ପଡ଼େ। ଭୁଲ ବୁଝିବା ବେଳକୁ କିଛି ନଥାଏ। ମଣିଷ ତା ବିବେକକୁ ନେଇ ଚାଲେନି, ତା ମନକୁ ନେଇ ଚାଲେ ଏବଂ ଏଇ ମନ ତାକୁ ଶେଷରେ ଯନ୍ତ୍ରଣାରେ ଜର୍ଜରିତ କରାଏ। ଏହି ଦୁଃଖ ଓ ବନ୍ଧନ ଦାତା ମନ, ଏଇ ଯେଉଁ ମନ ଯିଏ ଆମକୁ ଦୁଃଖ ଦିଏ, ଯିଏ ଆମକୁ ବନ୍ଧନ ଦିଏ, ସେହି ମନର କବଳରୁ ମାନବକୁ ମୁକ୍ତି ଦେବା ପାଇଁ କାହିଁ କେଉଁ ଆବହମାନ କାଳରୁ ମୁନି ଋଷି, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ପଣ୍ଡିତ, ବିଦ୍ୱାନ, ନୀତିକାର ମାନେ ନୀତି ଓ ଉପଦେଶମାନ ପ୍ରଦାନ କରି ଆସିଛନ୍ତି। ମନ ଘୋଡ଼ାକୁ ଲଗାମ ଦେବା ପାଇଁ ଭକ୍ତି ରଜ୍ଜୁର ଆବଶ୍ୟକତାକୁ ଦର୍ଶାଇଛନ୍ତି। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ରୀତିଯୁଗୀୟ କବି ଭକ୍ତଚରଣ ଦାସ ତାଙ୍କର ମନୋବୋଧ ଚଉତିଶା ବେଶ ଉଲ୍ଲେଖନୀୟ। ଓଡ଼ିଆ କାବ୍ୟ ସାହିତ୍ୟରେ ଭକ୍ତକବି ଭକ୍ତଚରଣ ଦାସଙ୍କର ନାମ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ରୀତିଯୁଗର ଏହି ମହାନ ସାରସ୍ୱତ ସାଧକ 1729 ମସିହାରେ ଖୋର୍ଦ୍ଧାର ରାଜସୁନାଖଳାଠାରେ ଜନ୍ମଗ୍ରହଣ କରିଥିଲେ। ପିତୃଦତ୍ତ ନାମ ଥିଲା ବୈରାଗୀଚରଣ ପଟ୍ଟନାୟକ। କିନ୍ତୁ ବୈଷ୍ଣବ ଧର୍ମରେ ଦୀକ୍ଷା ଗ୍ରହଣ କରିସାରିବା ପରେ ସେ ନିଜକୁ ଭକ୍ତଚରଣ ଦାସ ନାମରେ ନାମିତ କରିଥିଲେ। ଏହି ସଂସାର ବିରାଗୀ ସନ୍ନ୍ୟାସୀ ପଦବ୍ରଜରେ ଭାରତର ବିଭିନ୍ନ ତୀର୍ଥସ୍ଥାନ ପର୍ଯ୍ୟଟନ କରି କୃଷ୍ଣ ଭକ୍ତିର ମହାଭାବରେ ନିଜକୁ ଅନୁପ୍ରାଣିତ କରିପାରିଥିଲେ। ଏକାଧାରରେ ସେ ଥିଲେ ଜଣେ କବି, ଜଣେ କବିରାଜ ଓ ଭକ୍ତ। କବି, କବିରାଜ ଓ ଭକ୍ତ ଭକ୍ତଚରଣ ଦାସ ନିଜର କର୍ମ, ସାଧନା ଓ ଈଶ୍ୱର ବିଶ୍ୱାସରେ ଥିଲେ ପରମ ବୈଷ୍ଣବ। କୃଷ୍ଣ ଭକ୍ତିର ଏହି ଉପାସକ ନିଜର ଶ୍ରେଷ୍ଠ କୃତି ମଥୁରା ମଙ୍ଗଳରେ ରାଧାକୃଷ୍ଣଙ୍କର ପ୍ରେମଠାରୁ ଗୋପୀକୃଷ୍ଣ ପ୍ରେମର ପ୍ରାଧାନ୍ୟ ପ୍ରତିପାଦନ କରିଛନ୍ତି। କବିଙ୍କର ଅନ୍ୟ ଲୋକପ୍ରିୟ କୃତିମାନଙ୍କ ମଧ୍ୟରୁ କଳାକଳେବର ଚଉତିଶା, ମନଶିକ୍ଷା, ଗୋପମଙ୍ଗଳ ପ୍ରତି ଘରେ ଆଜି ପରିଚିତ। ଖୋର୍ଦ୍ଧାର ରାଜସୁନାଖଳା ମଠରେ ନିଜ ସାଧନାର ଉଚ୍ଚତର ସୋପାନରେ ନିମଗ୍ନ ଥିବା ଏହି ପରମ ଭକ୍ତ ଭକ୍ତଚରଣ ଦାସ 1813 ମସିହାରେ 84 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ବନ୍ଧୁଗଣ, ଆଜି ଯେଉଁ ଆମେ ଭକ୍ତଚରଣଙ୍କର ଏହି ମନୋବୋଧ ଚଉତିଶାକୁ ଆଲୋଚନା କରିବା, ଏହି ମନୋବୋଧ ଚଉତିଶା ଭକ୍ତଚରଣଙ୍କର ଏକ ଛୋଟ ବହି ବା କ୍ଷୁଦ୍ର ପୁସ୍ତିକା ହେଲେ ମଧ୍ୟ ଏହାର ଆଦୃତି ବେଶ ସୁବ୍ୟାପ୍ତ। ଚଉତିଶା ରୀତିରେ ସାଧାରଣତଃ ଏହି ପୁସ୍ତକଟି ରଚନା କରାଯାଇଛି। ଚଉତିଶା କ'ଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ଅକ୍ଷର ରହିଛି, ସେହି 34ଟି ଅକ୍ଷରକୁ କ୍ରମାନ୍ୱୟରେ ପଦର ଆରମ୍ଭରେ ରଖି କବିତା ରଚନା କରିବାର ନିୟମ ହେଉଛି ଚଉତିଶା ବା ସେହି କବିତାକୁ ଚଉତିଶା କୁହାଯାଏ। କବି ଭକ୍ତଚରଣଙ୍କର ଚଉତିଶାରେ ଜୀବନ ତତ୍ତ୍ୱ, ସାଂସାରିକ ଅନିତ୍ୟତା, ଔଳିକତା ଓ ମୁଖ୍ୟ ପ୍ରାପ୍ତି ନିମିତ୍ତ ଈଶ୍ୱର ଭକ୍ତିର ଆବଶ୍ୟକତାକୁ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି।
ଏହି ଚଉତିସାର ଅନ୍ତର୍ବାଣୀ ଅତ୍ୟନ୍ତ କରୁଣ। କାଳର ଶକ୍ତି ନିକଟରେ ମନୁଷ୍ୟର ଦାମ୍ଭିକତା ଅତି ତୁଚ୍ଛ, ଅତି ନଗଣ୍ୟ। ଏହା ଏକ ସମ୍ବୋଧନୀ କବିତା। ଏଠାରେ କବି ମନକୁ ସମ୍ବୋଧନ କରିଛନ୍ତି। କହଇ ମନ ଆରେ ମବୋଲ ତର। କବି ନିଜ ମନକୁ ସମ୍ବୋଧନ କରୁଛନ୍ତି। କବି ମନକୁ ସମ୍ବୋଧନ କରି ସଂସାରୀ ମଣିଷକୁ ଆସକ୍ତି, ଲାଳସା, ଧନଲୋଲୁପତା, ଈଶ୍ୱର ବିମୁଖତା ଓ ଅସତ୍ ମାର୍ଗରୁ ମୁକ୍ତି ଦେବାକୁ ଆହ୍ୱାନ ଦେଇଛନ୍ତି। କବି ଏହି ପୁସ୍ତକରେ ବା ଏହି ମନବୋଧ ଚଉତିସାରେ ମୃତ୍ୟୁର ଭୟଙ୍କରିତା, ମୃତ୍ୟୁ ଯେ କେତେ ଭୟଙ୍କର ହେଇପାରେ, ଏହି ଭୟଙ୍କରିତାକୁ ଓ ଈଶ୍ୱର ପ୍ରାପ୍ତିର ମୋହନୀୟତାକୁ ବେଶ୍ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ଅର୍ଥ ଓ କାମ ଜୀବନର ଲକ୍ଷ୍ୟ ନୁହେଁ। ଆମେ ଏ ମଣିଷ ଜୀବନ ପାଇନୁ କେବଳ ଅର୍ଥ ଉପାର୍ଜନ କରିବା ପାଇଁ ଓ ଆମର କାମନା ସବୁକୁ ପୂରଣ କରିବା ପାଇଁ, ବରଂ ଧର୍ମ ଓ ମୋକ୍ଷ ପ୍ରାପ୍ତି ପ୍ରତ୍ୟେକ ମନୁଷ୍ୟ ଜୀବନର ଧ୍ୟେୟ ହେବା ଉଚିତ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୋଟେ ଏହି ଲକ୍ଷ୍ୟ ରହିବା ଉଚିତ ଯେ ମୁଁ ଅର୍ଥ ସହିତ କିଛି ଧର୍ମ ବି ଅର୍ଜନ କରିବି। ଏହି ଧର୍ମ ହିଁ ମୋର ମୁଖ୍ୟ ପ୍ରାପ୍ତିର କାରଣ ହୋଇପାରିବ। ମନବୋଧ ଚଉତିସାରେ ମନର ସୁନ୍ଦର ବିଶ୍ଳେଷଣ କରାଯାଇଛି। ମନ ହିଁ ସୁଖ ଦୁଃଖର ହେତୁ। ବିଷୟ ବାସନା ଜର୍ଜରିତ ମନ କୁମାର୍କି ହୋଇ କୁକର୍ମରେ ଲିପ୍ତ ହୁଏ। ସୁତରାଂ ମନର ସଂଯମତା ଉପରେ କବି ପ୍ରାଧାନ୍ୟ ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା କଠିନ ହେଲେ ମଧ୍ୟ ଅସମ୍ଭବ ନୁହେଁ ବୋଲି କୁହାଯାଇଛି। ବାରମ୍ବାର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହାକୁ ନିୟନ୍ତ୍ରଣ କରିବା ବେଶ୍ ସମ୍ଭବ ହୋଇପାରେ। ଗୀତାରେ କୁହାଯାଇଛି, ଅସଂଶୟ ମହାବାହୋ ମନୋ ଦୁର୍ନିଗ୍ରହ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏତଦ୍ବ୍ୟତୀତ ଭକ୍ତଚରଣ ଏହି ଚଞ୍ଚଳ ଚିତ୍ ମନୁଷ୍ୟକୁ ଠିକ୍ ବାଟକୁ ଆଣିବା ପାଇଁ ପ୍ରଭୁ ଦର୍ଶନ, ଈଶ୍ୱରଙ୍କଠାରେ ଶ୍ରଦ୍ଧା ବିଶ୍ୱାସ, ଗୁରୁ ଭକ୍ତି, ଦାନ ଧର୍ମ କରିବା ପାଇଁ ବାରମ୍ବାର ଉପଦେଶ ଦେଇଛନ୍ତି। କବିଙ୍କ ଯୁକ୍ତିରେ ଦୁଃଖର ଅତଳ ସମୁଦ୍ରରୁ ଦୁର୍ଲଭ ଦେହର ଉଦ୍ଧାର ପାଇଁ ହରିନାମ ରୂପକ ନୌକାର ଆଶ୍ରୟ ନେବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ବନ୍ଧୁଗଣ, ଇଏ ଏକ ପ୍ରବଚନ ନୁହେଁ କି ମୁଁ ଜଣେ ପ୍ରବଚକ ନୁହେଁ, ବରଂ ଭକ୍ତଚରଣ ଦାସଙ୍କର ଏହି ମନବୋଧ ଚଉତିସାକୁ ଆପଣଙ୍କ ସାମ୍ନାରେ ଟିକିଏ ସରଳ ଭାବରେ ପରିପ୍ରକାଶ କରିବା ପାଇଁ ମୋର ଏକ ପ୍ରୟାସ ମାତ୍ର। ହଁ, ଏଥିପାଇଁ ମୁଁ ଭକ୍ତଚରଣଙ୍କର ମନବୋଧ ଚଉତିସା ସହ ପଣ୍ଡିତ ବ୍ରଜକିଶୋର ହୋତାଙ୍କର ସଠିକ ମନବୋଧ ଚଉତିସାକୁ ଏକ ସାହାଯ୍ୟକାରୀ ପୁସ୍ତକ ଭାବରେ ନେଇଛି। ପଣ୍ଡିତ ହୋତାଙ୍କୁ ମୋର ପ୍ରଣାମ। ଆମେ ପ୍ରଥମେ ସେଇ ଚଉତିସାର ଆଦ୍ୟ ବର୍ଣ୍ଣ କୋକୁ ଯିବୁ। କହଇ ମନ ଆରେ ମବୁଲ କର କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ କି ଘେନି ଯିବୁ ତର ଛୁଟିଲେ ଘଟ। ବନ୍ଧୁଗଣ, ଜୀବନ ମୁଦ୍ରାର ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ଛବି। ଗୋଟିଏ ଆଧ୍ୟାତ୍ମିକତା, ପରମାତ୍ମାଙ୍କର ଦିବ୍ୟ ପ୍ରକାଶ ଓ ଅନ୍ୟଟି ବିଷୟ ବାସନାରେ ଭର୍ତ୍ତି ଲୋଭନୀୟ ଆକର୍ଷଣ। ଦ୍ୱିତୀୟଟିରେ ଜୀବ ହୁଏ ମାୟାବଦ୍ଧ, ଅର୍ଥାତ୍ ଆମର ଯଦି ବିଷୟ ବାସନା ସହିତ ସବୁବେଳେ ସମ୍ପର୍କ ରହିବ, ଆମେ ଯଦି ଏ ଦୁନିଆର ସବୁ ଚକଚକ ଜିନିଷ ପ୍ରତି ସବୁବେଳେ ଲୋଭ କରିବୁ, ତେବେ ଆମେ ହେବୁ ମାୟାବଦ୍ଧ। ସୁତରାଂ ପାର୍ଥିବ ଜୀବନରେ ଶାଶ୍ୱତ ସୁଖ ଲାଭ ପାଇଁ ଅନର୍ଥର ମୂଳ ମନକୁ ବନ୍ଧନ କରିବା ନିମିତ୍ତ କବି ମାର୍ଗଦର୍ଶନ କରାଇଛନ୍ତି। କର୍ମଜଞ୍ଜାଳ ଭିତରେ ଚିଦାନନ୍ଦଙ୍କ ଚରଣରେ ମନପ୍ରାଣ ସମର୍ପଣ କଲେ ମଙ୍ଗଳମୟଙ୍କ ମଙ୍ଗଳ ଦର୍ଶନ କରିହେବ। ହିନ୍ଦୁ ବିଚାରରେ ପରମେଶ୍ୱର ନିରାକାର ଓ ସାକାର ମଧ୍ୟ। ସ୍ୱଇଚ୍ଛାରେ ସେ ରୂପ ପରିଗ୍ରହ କରିଛନ୍ତି। ବିଦଗ୍ଧ ଚିନ୍ତାମଣିକାର ଏହି ମର୍ମରେ ଉଲ୍ଲେଖ କରିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
करबतरी। प्रत्यक्षीभूत साकार दर्शन में ईश्वर विश्वास दृढ़ीभूत हुए। पुण्यपीठ भारत भूमि में ईश्वरंकर साकार अवतार अनेक। कली कलुष हरि श्री पुरुषोत्तम श्रीक्षेत्र कला श्रीमुख। कला श्रीमुख होउछंती जगतर नाथ जगन्नाथ। से ही सृष्टिर श्रेष्ठ कलाकार। चतुष्ठी कलार शेषष्टा तांकरी कला श्रीमुख दर्शन में जीवनर जन्म जन्मर पातक कालिमा सबु धोई हो जाए। जगन्नाथ प्राणिकता ही जीवर उद्धार मार्ग। बाहुबली उधन मदमत्त मनीष धरा को सराज्ञा न करे। अहम ही यार मूल कारण। एही भली दृढ़ता क्षणस्थायी। बिजुलीर प्रकाश परी जमी बिजुली क्षणस्थायी से मनीषर यही अहं यही दृढ़ता ये सब भी क्षणस्थायी। जिते सब अहं भाव अच्छी मुझे धनी मुझे कोटी टंकार मालिक मुझे तल प्रसादर मालिक ए सबूर परिसमाप्ति घटे मृत्यु। गीतार लिखाई जातस्य ही ध्रुव मृत्युर्ध्रुवं जन्म मृतस्य च। अर्थात मृत्यु ही मनीषर दंभ भांगी जाए। जीव सहित अहं धन संपत्ति संचित विपुल अर्थ परिवार एपरिक अर्धांगिनी बा पत्नी पुत्र कन्या केही भी सहयात्री हो पारती ना। नामुत्र सहायार्थं पिता माता चतिष्ठत न पुत्रो न दारा न ज्ञाति धर्मस्तिष्ठति केवल। अर्थात तुम साथी कहीं जीवनी केवल तुम धर्म ही थी। तुम धर्म ही तुम साथी स्वर्गलोक को जीव। से कहुई भजु की नाराम नाम रे कुमर जपु की नाराम नाम भजिन पारिले कूल चंद्रमारे बांधी नब काल जमरे कुमर बांधी नब काल जम पकाई आसीबे मशाणी भूई रे दुआरे देबे गोबर मला गला बोली दी घड़ी कांदिबे केही न जीवे संगर रे कुमर केही न जीवे संगर केही तुम साथी रे जीवेनी मला गला बोली दी घड़ी कांदिबे बापा मरीगला माँ मरीगला भाई मरीगला स्वामी मरीगला समस्ते से दी घड़ी कांदिबे तुम साथी रे केही जीवनी ताहे तुम साथी रे किए जीव ना केवल तुम सुकर्म तुम धर्म तुम्हें ये हाथ टेकी जहाँ दान कर से सब तुम साथे से स्वर्गलोक को जीव तुमर पुण्य पथर यात्री हेब। जीवितावस्था करिथिबा सुकर्म बा धर्म ही केवल सांगरे जाए। कथित अच्छी धर्मानुगो गच्छति जीव एक। अतएव क्षणस्थायी जीवन काल रे चिरस्थायी पुण्यार्जन प्रयास ही एकमात्र करणीय। बंधुगण कवि एठारे निजर मन को बशीभूत करने चाहिए बोल करने चाहिए मन को से संबोधन करिसेंती हे मन मो कथा टिके शुण तुमे ए जीवन को अनीति अपथ बा दुराचार मध्य को ठेली दियो नाही बरं ए शरीर को प्रभावित कर कला श्रीमुख को दर्शन करने सेठी ही पुण्य अर्जन हम सेठी ही धर्म अर्जन हेब। हे मन तू केते दिन को आंट करिछु तू केते दिन को दंभ धरिछु जे मु बड़ मो कोटी कोटी टंकार मालिक केते दिन को मन बांधिछु आंट केते दिन मन तो आंट रहिबो रे मन केते दिन तरे आंट रहिबो अर्थात केते दिन तरे दाम्भिकता रहिबो जे मु धनी मु एते टंकार मालिक मु बड़ नेता मु बड़ शिल्पपति मु बड़ सिने तारका मु बहुत बड़ चाकरी करिछि मु बहुत बड़ प्रसाद तैयारी करिछि ए आंट केते दिन को जेबे ए शरीर रु ये प्राण बाहरी जीव कि घेनी जीवु तर छुटिले घटरे घट ए शरीर हूँ गोटे घट ए घटरू ए प्राण बाहरी गला परे ए शरीर रु प्राण बाहरी गला परे ए शरीर को पोड़ी दिया जीव बा कबर दे दिया जीव
ସେତେବେଳେ ତୁ ସାଥିରେ କ'ଣ ନେଇକି ଯିବୁ ସ୍ୱର୍ଗକୁ? କାହିଁକି ତୁଚ୍ଛାଟାରେ ଏ ଗର୍ବ, ଏ ଦମ୍ଭ, ଏ ଅହଙ୍କାର? ରେ ମନ ବୋଲ କର, କଳା ଶ୍ରୀମୁଖ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅ। ସେଇଠି ହିଁ ଧର୍ମ, ସେଇଠି ହିଁ ସେହି ସମ୍ପତ୍ତି। ବନ୍ଧୁଗଣ, ଆଜି ମନବୋଧ ଚଉତିଶାର 34ଟି ଅକ୍ଷର ଭିତରୁ ଆଜି ଆମେ ଏଇ କରେ ସୀମିତ ରହିଲୁ। ଆସନ୍ତା ଅଧ୍ୟାୟରେ ଆମେ ଆଗକୁ ବଢ଼ିବୁ। ଧନ୍ୟବାଦ।